ସ୍ୱାଭାବିକ ହେଉଛି ଭଦ୍ରକ ସହର ଧୀରେ ଧୀରେ ଶାନ୍ତି ଫେରୁଛି ଭଦ୍ରକକୁ ପୁରୁଣା ବଜାର ଧାମନଗର ଏନ୍ଏସି ଦୋବଲରେ ପୂର୍ବଭଳି ଧାରା 163 ବଳବତ୍ତର ରହିଛି ସ୍ଥିତି ଦେଖି କୋହଳ ହେଉଛି କଟକଣା ସମ୍ବେଦନଶୀଳ ସ୍ଥାନ ଉପରେ ପୁଲିସର ତୀକ୍ଷ୍ଣ ନଜର ରହିଛି ଧାର୍ଯ୍ୟ ଅଞ୍ଚଳରେ ଧାରା 163 ଅନିର୍ଦ୍ଦିଷ୍ଟ କାଳ ପାଇଁ ବଳବତ୍ତର ରହିବ ପୁରୁଣା ବଜାର ଧାମନଗର ଏବଂ ଦୋବଲରେ ର୍ୟାପିଡ୍ ଆକ୍ସନ ଫୋର୍ସ ପକ୍ଷରୁ ଫ୍ଲାଗମାର୍ଚ୍ଚ ସହିତ ନିୟମିତ ପାଟ୍ରୋଲିଂ ଏବଂ ବ୍ଲକିଂ କରାଯାଉଛି ଭଦ୍ରକ ପୁରୁଣା ବଜାରରେ 12 ପ୍ଲାଟୁନ୍ ଫୋର୍ସ ଏବଂ ଗୋଟିଏ ପ୍ଲାଟୁନ୍ ର୍ୟାପିଡ୍ ଆକ୍ସନ ଫୋର୍ସ ଏବଂ ଧାମନଗରରେ 6 ପ୍ଲାଟୁନ୍ ଫୋର୍ସ ସହିତ ମୁତୟନ ଅଛନ୍ତି ଗୋଟିଏ କମ୍ପାନୀ ର୍ୟାପିଡ୍ ଆକ୍ସନ ଫୋର୍ସ ସେପଟେ ଭଦ୍ରକରେ ଆଉ 48 ଘଣ୍ଟା ବଢ଼ିଛି ମୋବାଇଲ୍ ଇଣ୍ଟରନେଟ୍ ସେବାର କଟକଣା ତେବେ ଲିଜ୍ ଲାଇନ୍ ସେବା ଚାଲୁ ରହିବ ବର୍ତ୍ତମାନ ସୁଦ୍ଧା ଉତ୍ତେଜନା ଘଟଣାରେ ମୋଟ 15 ଜଣଙ୍କୁ ଗିରଫ କରିସାରିଛି ପୋଲିସ ଶାନ୍ତି ବଜାୟ ରଖିବା ପାଇଁ ଏ ଏରିଆରେ ଏଣ୍ଡ ପିସ୍ ଆଣ୍ଡ ଟ୍ରାଙ୍କୁଲିଟି ମେଣ୍ଟେନ୍ କରିବା ପାଇଁ ଆମେ ଏବେ ଆର୍ଏଫ୍ ଡିପ୍ଲୟ କରିଛନ୍ତି ଆମ ପାଖରେ 2 କମ୍ପାନୀ ର୍ୟାପିଡ୍ ଆକ୍ସନ ଫୋର୍ସ ଏବେ ଅଛନ୍ତି ଫ୍ଲାଗମାର୍ଚ୍ଚ ଆମେ କରିଛୁ ଅଲରେଡ଼ି ଏରିଆ ଡୋମିନେସନ୍ କରିକିରି ଏଣ୍ଡ ଏଗେନ୍ ମୁଁ ଅପିଲ୍ କରିବି ସମସ୍ତଙ୍କୁ କି ପିସ୍ଟାକୁ ମେଣ୍ଟେନ୍ କରିବେ ଏଣ୍ଡ ବଜାୟ ରଖିବେ ରିୟୁମର୍ରେ ବିଲିଭ୍ କରିବେନି ଗୁଜବରେ ବିଶ୍ୱାସ କରିବେନି ଫୋର୍ସେସ୍ ଆମର ଏଠି ଏବେ 10 ପ୍ଲାଟୁନ୍ ଆଉ ଧାମନଗରରେ ମଧ୍ୟ 6 ପ୍ଲାଟୁନ୍ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ୍